ଜୟ ଜଗନ୍ନାଥ। ଆମେ ପୁଣି ଆସି ପହଞ୍ଚି ଯାଇଛୁ ସୁଭାଷ ସାର୍ଙ୍କ ପାଖରେ। ବର୍ତ୍ତମାନ ମନରେ ଗୋଟେ ନୂଆ କୋଶ୍ଚିନ୍ ଉଙ୍କି ମାରିଛି, ଯୋଉଟାକି ବୁଝି ନେବା ସମାଜପ୍ରେମୀ ବହୁତ। ସାର୍, ଆକ୍ଚୁଆଲି ବର୍ତ୍ତମାନକା ଡେଟ୍ରେ ଯେଉଁମାନେ ଝିଅ ବାହାଘର ହେଲା ପରେ କିଛି ଦିନ ଭିତରେ ସ୍ୱାମୀର ସ୍ତ୍ରୀ ସହିତ ପଡ଼ୁନି, ସ୍ତ୍ରୀର ଶାଶୁ ସହିତ ପଡ଼ୁନି, ସ୍ତ୍ରୀର ନଣନ୍ଦ ସହିତ ପଡ଼ୁନି, ଏ ଯେଉଁ ଘରେ ବିଭ୍ରାଟ ସୃଷ୍ଟି ହେଉଛି, ଆରେ କ'ଣ ଆପଣ ମତାମତ ଦେବେ ସାର୍? ସମାଜ ପାଇଁ ମୁଁ ଗୋଟିଏ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ଏଇ କଥାଟା ନିହାତି ରୂପେ ସମାଜ ଉପରେ ପ୍ରଭାବ ପକାଇବ। ଯେ କଥା ହଉଛି, ଗୋଟେ ଝିଅ ଯେତେବେଳେ ବୋହୂ ହେଇକିରି ତା ଶାଶୁ ଘରକୁ ଗଲା, ସେତେବେଳେ ଯଦି ବୋହୂ ତା ଶାଶୁକୁ ନିଜ ବୋହୂ ଭଳିଆ ଭଲ ପାଇବ ଏବଂ ତା କର୍ମକୁ ଠିକ ରୂପେ କରିବ, ତାହେଲେ ଦେଖିବେ ଶାଶୁ ତା ନିଜ ଝିଅ କଥା ଭୁଲିଯିବ। ଆଉ ଶାଶୁ ଯଦି ବୋହୂକୁ ତା ନିଜ ଝିଅ ଭଳିଆ ଭଲ ପାଇବ, ତାହେଲେ ବୋହୂ ମଧ୍ୟ ତା ନିଜ ବାପ ଘରେ ଛାଡି ଆସିଥିବା ବୋହୂ କଥା ଭୁଲିଯିବ। ମାନେ ଶାଶୁ ହଉଛନ୍ତି ମାନେ ମୁଖ୍ୟ ଭୂମିକା ହଉଛନ୍ତି ଶାଶୁଙ୍କର। ସିଏ ଚାହିଁଲେ ମାନେ ପରିବାରଟାକୁ ସୁନ୍ଦର ଭାବରେ ସଜାଡି ପାରିବେ। ତେଣୁ ଶାଶୁ ବୋହୂ ଭିତରେ ଯଦି ପଡିଲା, ଦେଖିବେ ବୋହୂ ନଣନ୍ଦ ଭିତରେ ପଡିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ପଡିବ। ଏହାଦ୍ୱାରା ପରିବାରରେ ଶାନ୍ତି ବଜାଇ ରହିବ, ସମାଜ ଉପରେ ମଧ୍ୟ ଗୋଟେ ଭଲ ପ୍ରଭାବ ରହିବ। ଆଉ ଗୋଟେ କଥା ମୁଁ କହିବି ଯେ ଗୋଟେ ବୋହୂଟେ ଯେତେବେଳେ ଆସୁଛି, ସେ ଗୋଟେ ମଙ୍ଗଳସୂତ୍ର ପକଉଛି, ନାଇଁ କି? ବାସ୍ତବ ମାନେ ଗୋଟେ ଭଲ କଥା ହଉଛି, ଏଇ କଥାଟା ମଧ୍ୟ ମୋର ମାନେ ପବ୍ଲିଶ ହେଇଥିଲା ପେପରରେ ଯେ ବୋହୂଟେ ଯେତେବେଳେ ମଙ୍ଗଳସୂତ୍ର, ସମସ୍ତେ କଣ ମଙ୍ଗଳସୂତ୍ର ପକଉନାହାନ୍ତି, କିନ୍ତୁ ଘରେ କଣ ମଙ୍ଗଳ ହଉଛି? ହଉନି। ହଁ, ତେଣୁ କଣ କରିବାକୁ ପଡିବ ନା, ବୋହୂ ତାର ଶାଶୁ ଘରକୁ ଆସିବା ବେଳେ ଯଦି ଶାଶୁ ଶ୍ୱଶୁରଙ୍କର, ସ୍ୱାମୀ ନଣନ୍ଦ, ତାଙ୍କ ପରିବାର ସମସ୍ତଙ୍କ ସେବାରେ ଲାଗିଗଲା ଏବଂ ତାଙ୍କ ବାପଘର କଥା ଭୁଲିଗଲା, ପୁରା ଭୁଲିଗଲା, ତାହେଲେ ନିଶ୍ଚିତ ରୂପେ ବାପା ବୋଉ କହିବେ, ଏଇଠି 24-25 ବର୍ଷ ହେଲା ବଢିଥିଲା, ବାହା ହେଇକିରି ଗଲା ଯେ ବର୍ଷେ 2 ବର୍ଷ 3 ବର୍ଷ ହେଲା ଆମକୁ ଟିକେ ପଚାରୁନି। ଏବଂ ଦ୍ୱିତୀୟ କଥା ହଉଛି, ବୋହୂ ଯେତେବେଳେ ବାପ ଘର ସହିତ ଫୋନରେ ସବୁବେଳେ ଗପିଲା, ଖବର ଭଲ ମନ୍ଦ ନେଲା, ତାହେଲେ ଶାଶୁଘର ପ୍ରତି ଯୋଉ କର୍ତ୍ତବ୍ୟ ସେଥିରେ ସେ ଅବହେଳା କରେ, ଅବହେଳା କରେ। ୟା ଦ୍ଵାରା କଣ ହବ? ସେ ଶାଶୁ ଶ୍ୱଶୁର, ସ୍ୱାମୀ ସିଏ, ନଣନ୍ଦ ସିଏ ସବୁ ଭାବିବେ, ଇଏ ହଉଛନ୍ତି କଣ, ଗୋଟେ ବୋହୂଟେ ଆସିଲା ଯେ ଆମ ପରିବାର ପାଇଁ କିଛି କାମ କରୁନି, ସଦାବେଳେ ସେ ବାପ ଘର ସହିତ ସେ ବ୍ୟସ୍ତ ରହିଲା। ତେଣୁ ବୋହୂଟେ ଦିଟାକ ପରିବାରର ମଙ୍ଗଳ ପାଇଁ ଏଭଳିଆ ସୂତ୍ର ଖୋଜି ବାହାର କରିବା ଦରକାର, ଉଭୟ ପରିବାରର ମଙ୍ଗଳ ହବ। ଉଭୟ ପରିବାରର ମଙ୍ଗଳ ପାଇଁ ବୋହୂଟେ, ମାନେ ଉଭୟ ପରିବାରର ମଙ୍ଗଳ ପାଇଁ ବୋହୂଟେ ସୂତ୍ର ଖୋଜିକିରି ବାହାର କରିବା ଦରକାର। ତାହେଲେ ଆଉ ତାକୁ ମଙ୍ଗଳସୂତ୍ର ପକେଇବାକୁ ପଡିବନି। ଦିଟାକ ପରିବାର ଭିତରେ ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ରହିବ। ଏହା ଦ୍ୱାରା ଆମ ସମାଜ ଉପରେ ଗୋଟେ ନିଶ୍ଚିତ ସୁପ୍ରଭାବ ରହିବ। ଯାହା ହଉ ସାର୍, ବଢିଆ କଥାଟା ମୁଁ କହିଲେ, ଆମ ସମାଜ ଉପରେ ବହୁତ ଭଲ ପ୍ରଭାବ ପକେଇବ ବୋଲି ଆମର ଆଶା।